ହାଏ ଫ୍ରେଣ୍ଡସ୍, OSSTT ଏକ୍ଜାମ୍ 2019 ପାଇଁ ଆସିଲା ଅଫିସିଆଲି ନୋଟିଫିକେସନ୍ଟି। ତ BSC ଓଡ଼ିଶା ପାଖରୁ ଆସିଛି ଅଫିସିଆଲି ନୋଟିଫିକେସନ୍ଟି। ତ ଏଇ ନୋଟିଫିକେସନ୍ ଆମେ ଜାଣିପାରିବା OSSTTର ଡେଡ୍ ଲାଇନ୍ ସବୁ କେବେ ଅଛି, ଆପ୍ଲାଏ କେବେ ହେବ ଏବଂ ଲାଡ଼େଡ଼୍ କେବେ ଅଛି, ତ ସବୁ ଜାଣିପାରିବା ଏଇ ନୋଟିଫିକେସନ୍। ଦେଖନ୍ତୁ ଭିଡ଼ିଓଟିକୁ ପ୍ରଥମ ଶେଷ ହେଁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ OSSTTର ଆସିଛି ଅଫିସିଆଲି ନୋଟିଫିକେସନ୍। ତ ଫ୍ରେଣ୍ଡସ୍, OSSTT ଅନଲାଇନ୍ରେ ଆବେଦନ ହେଉଛି 7/19 ଟୁ ଆମର 16/19, ମାନେ 7 ଡିସେମ୍ବରରୁ 16 ଡିସେମ୍ବର ମଧ୍ୟରେ ଆବେଦନ କରିବେ, ଠିକ୍ ଅଛି। ଏଇଟା ଦେଖନ୍ତୁ 24 ଆୱାର୍ ମଧ୍ୟ ଆବେଦନ କରିବେ, ଏଇଟା ଯେଉଁ ଡେଟ୍ ରହିଛି ତା ସହିତ 24 ଦିନରେ ସବୁବେଳେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଆପଣ ହେଉଛି ୱେବସାଇଟ୍ ହେଉଛି www.ossttt.co.in। ତ ଏଇ ୱେବସାଇଟ୍ରେ ଆପଣମାନେ ଆବେଦନ କରିବେ, ଠିକ୍ ଅଛି। ତା'ର ଖାଲି ସର୍ଟ ନୋଟିଫିକେସନ୍ ରହିଛି, ତ ଆପଣ ଅଧିକ ଜାଣିଲେ ଆପଣଙ୍କୁ ଏହାର ୱେବସାଇଟ୍ ହେଉଛି bscodisha.nsc.in। ତ ଆପଣ ଏଠି ଯିବେ ଦେଖିପାରିବେ, ଠିକ୍ ଅଛି। ଦେଖନ୍ତୁ ଏହାର ଅଫିସିଆଲ ୱେବସାଇଟ୍ ଯେଉଁ ରହିଛି, ଠିକ୍ ଅଛି। ତ ଏଇ ଖାଲି ସର୍ଟ ନୋଟିଫିକେସନ୍ ରହିଛି, ଯାହାକି OSSTTର ଏକ୍ଜାମ୍ ସେଟା କେବେ ଆରମ୍ଭ ହେବ ଏବଂ କେବେ ଶେଷ ହେବ, ଠିକ୍ ଅଛି। ତ ଯେଉଁ ପିଲାମାନେ ବି ପ୍ରିପେରେସନ୍ କରୁଛନ୍ତି ପକାଇବା ପାଇଁ, ତ ସେମାନେ ଏଇ ଭଲ ଭାବେ ନୋଟିଫିକେସନ୍ ଦେଖି ନିଅନ୍ତୁ, ୱେବସାଇଟ୍ ଯାଇ ଦେଖନ୍ତୁ ଏବଂ 7/12 ଅନଲାଇନ୍ରେ ଆବେଦନ କରନ୍ତୁ। ଅନଲାଇନ୍ରେ କିପରି ଆବେଦନ ହେବ ଭିଡ଼ିଓ ମଧ୍ୟ ଆଗକୁ ଆସିବ, ସେଥିପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ।